ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପୋଷଣ ବିଷୟର ପ୍ରିଭିୟସ୍ ଇୟର୍ରେ ଆସିଥିବା କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଯେଉଁଗୁଡ଼ିକ ଠିକ୍ ଉତ୍ତର, ସେଗୁଡ଼ିକ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ସ୍ନେହସାରକୁ ଅବିଦ୍ରବୀକରଣ କରେ? କେଉଁଟି ସ୍ନେହସାରକୁ ଅବଦ୍ରବୀକରଣ କରେ? ତାହେଲେ ଉତ୍ତରଟି ହେଉଛି ପିତ୍ତ ଲବଣ। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନଟି, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳି ଓ ଜୋକ। ତାହେଲେ ଏଠାରେ ଠିକ୍ ଉତ୍ତରଟି ହେଉଛି ଜୋକ, କାରଣ ଅନ୍ୟ ତିନୋଟି ହେଲେ ପରଜୀବୀ ପୋଷଣର ଉଦ୍ଭିଦ ଏବଂ ଜୋକଟି ହେଉଛି ଗୋଟେ ପ୍ରାଣୀ। ତାପରେ ଦେଖିବା ତୃତୀୟ ପ୍ରଶ୍ନ, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଉକୁଣି, ଜୋକ, ପ୍ଲାଜମୋଡିୟମ, ନିର୍ମୂଳି। ଏ ମଧ୍ୟରୁ କେଉଁଟି ଅଲଗା? ନା, ନିର୍ମୂଳିଟି ଅଲଗା। ନିର୍ମୂଳି ଠିକ୍ ଉତ୍ତର, କାରଣ ଉକୁଣି, ଜୋକ, ପ୍ଲାଜମୋଡିୟମ ଏଗୁଡ଼ିକ ହେଲେ ଗୋଟିଏ ଗୋଟିଏ ପ୍ରାଣୀ ଏବଂ ନିର୍ମୂଳିଟି ହେଉଛି ଗୋଟିଏ ପରଜୀବୀୟ ଉଦ୍ଭିଦ। ଚତୁର୍ଥ ପ୍ରଶ୍ନ, ଆମ ଶରୀରର କେଉଁଠାରେ ଉଭୟ ଏନଜାଇମ୍ ଓ ଅମ୍ଳ ଥାଏ? ତାହେଲେ ଠିକ୍ ଉତ୍ତରଟି ହେଉଛି ପାକସ୍ଥଳୀ। ଆମ ଶରୀରର ପାକସ୍ଥଳୀରେ ଉଭୟ ଏନଜାଇମ୍ ଓ ଅମ୍ଳ ଥାଏ। ତାପରେ ଯିବା ପଞ୍ଚମ ପ୍ରଶ୍ନ ଆଡ଼କୁ। ପଞ୍ଚମ ପ୍ରଶ୍ନଟି ହେଉଛି, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ଠିକ୍ ଉତ୍ତରଟି ହେଉଛି କ'ଣ? ଜେଜୁନମ୍ ଓ ଇଲିୟମ୍। ତାହେଲେ ଜେଜୁନମ୍ ଓ ଇଲିୟମରେ ଜୀର୍ଣ୍ଣ ନ ହୋଇଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ। ଷଷ୍ଠ ପ୍ରଶ୍ନଟି ଦେଖିବା, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଛ, କ୍ଷୀର, ଅଣ୍ଡା, ସୋୟାବିନ୍। ତାହେଲେ ଠିକ୍ ଉତ୍ତରଟି ହେଉଛି ସୋୟାବିନ୍, କାରଣ ଇଏ ଉଦ୍ଭିଦଜାତ ଏବଂ ମାଛ, କ୍ଷୀର, ଅଣ୍ଡା ପ୍ରାଣୀଜ ଖାଦ୍ୟ। ତାପରେ ଦେଖିବା ସପ୍ତମ ପ୍ରଶ୍ନ, କେଉଁଟି ଏକ ବାହ୍ୟ ପରଜୀବୀ? ପ୍ଲାସ୍ମୋଡିୟମ, ବ୍ୟାକ୍ଟେରିଆ, ଚେପ୍ଟା କୃମି, ଉକୁଣି। ଏ ମଧ୍ୟରୁ କେଉଁଟି ବାହ୍ୟ ପରଜୀବୀ ଅଟେ? ତାହେଲେ ଏଠାରେ ବାହ୍ୟ ପରଜୀବୀ ହେଉଛି ଉକୁଣି। ଉକୁଣିଟି ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 8, ଆମ ଶରୀରର କେଉଁଠାରୁ ଉଭୟ ଏନଜାଇମ୍ ଓ ହରମୋନ୍ ଜାତ ହୋଇଥାଏ? ତାହେଲେ ଆମ ଶରୀରର କେଉଁଠାରୁ ଏନଜାଇମ୍ ଓ ହରମୋନ୍ ଜାତ ହୁଏ? ତାହେଲେ ଠିକ୍ ଉତ୍ତରଟି ହେଉଛି ଅଗ୍ନାଶୟ। ଅଗ୍ନାଶୟରୁ ଉଭୟ ଏନଜାଇମ୍ ଓ ହରମୋନ୍ ଜାତ ହୋଇଥାଏ। ତାହେଲେ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।